ଜଗତସିଂହପୁର ଜିଲ୍ଲା ପାରାଦୀପ ଇଫ୍କୋ ୟୁନିଟ୍ ଦ୍ୱାରା ସପ୍ତାହବ୍ୟାପୀ ଚାଲିଥିବା 48ତମ ସୁରକ୍ଷା ସପ୍ତାହ ଉଦ୍ଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଇଫ୍କୋର ବିଭିନ୍ନ ବିଭାଗର କାର୍ଯ୍ୟରତ କର୍ମଚାରୀ ଓ ଶ୍ରମିକମାନଙ୍କୁ ଅଗ୍ନି ସୁରକ୍ଷା ଏବଂ ଏହାର ବ୍ୟବହାର ଉପକରଣ ବିଷୟରେ ସଚେତନ କରାଯାଇଥିଲା। ଆଜି ଆକ୍ଚୁଆଲି 48 ନ୍ୟାସନାଲ ସେଫ୍ଟି ୱିକ୍ ସେଲିବ୍ରେସନ ଆଜି କନକ୍ଲୁଡିଂ ଡେ ଆମେ ଇଫ୍କୋ ପାରାଦୀପରେ ଆଜି ଆୟୋଜନ କରାଯାଇଥିଲା। ଏଇଟା ଭାରତବର୍ଷର ପ୍ରତି ଜାଗାରେ କ'ଣ କ'ଣରେ ଏଇଟା ଆମେ ଅର୍ଗାନାଇଜ୍ କରୁଛୁ। ଓଡ଼ିଶାରେ ମଧ୍ୟ ଏଇ ଟାଇପ୍ର ପ୍ରତି ଫ୍ୟାକ୍ଟ୍ରି ଗୁଡ଼ାକରେ ହେଉଛି ଏବଂ ଏଇ ପାରାଦୀପ ବେଲ୍ଟରେ ବର୍ତ୍ତମାନ ଆମେ କନକ୍ଲୁଡିଂ ଡେ ପାଇଁ ଆଜି ଇଫ୍କୋରେ ଏକତ୍ରିତ ହୋଇଥିଲୁ। ଏହାର ମୂଳ ମନ୍ତ୍ର ହେଉଛି ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଆରମ୍ଭ କରିଛନ୍ତି ଭିଜନ ଜିରୋ। ତା କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ କଳକାରଖାନାମାନଙ୍କରେ ଯେଉଁ ଦୁର୍ଘଟଣା ହେଉଛି ସେ ଦୁର୍ଘଟଣା କେମିତି ହ୍ରାସ ହେବ ତା ପାଇଁ ଆମେ ଗୋଟେ ପ୍ରୟାସ ଆରମ୍ଭ କରିଛୁ। ଆପଣମାନେ ଦେଖନ୍ତୁ 2009 ମସିହାରେ ଯେତେବେଳେ ଓଡ଼ିଶାରେ ଯେଉଁ କଳକାରଖାନା ଥିଲା ସେତେବେଳେ ଫାଟାଲିଟି ରେଟ୍ ଥିଲା 122, ତାହା 2018 ଆସି 42ରେ ପହଞ୍ଚି। ଏହା କେବଳ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହୋଇଛି ସେହା ନୁହେଁ, ସେଥିରେ କଳକାରଖାନାର ମାଲିକମାନେ ତାଙ୍କର ଯେଉଁ କର୍ମକର୍ତ୍ତାମାନେ ସେମାନେ ମଧ୍ୟ ସଚେତନ ହେଉଛନ୍ତି। ଏବଂ ଗୋଟେ ଭଲ ଜିନିଷ ଆଜି ଆମେ ଇଫ୍କୋ ପାରାଦୀପ ଦେଖିବା ପାଇଁ ପାଇଲୁ ଯେ କେବଳ କର କାରଖାନାରେ କାମ କରୁଥିବା ଲୋକମାନଙ୍କୁ ସେମାନେ ଯେଉଁ ଶିକ୍ଷା ଦେଉଛନ୍ତି ତାହା ନୁହେଁ, ତାଙ୍କର ହାଉସ୍ ୱାଇଫ୍ ମାନଙ୍କୁ, ସ୍କୁଲ ପିଲାମାନଙ୍କୁ ମଧ୍ୟ ସେମାନେ ସଚେତନତା ଦେଉଛନ୍ତି। ଆମର ଗୋଟେ କଥା ଅଛି ଯେ କ୍ୟାଚ୍ ଦି ପିପୁଲ ୟଙ୍ଗ, ତେଣୁ ୟଙ୍ଗ ଷ୍ଟେଜ୍ରେ ଯଦି ଆମେ ପିଲାମାନଙ୍କୁ ଶିକ୍ଷା ଦେବୁ, ସୁରକ୍ଷା ବିଷୟରେ ସଚେତନ କରେଇବୁ, ଡେଫିନେଟଲି କାଲି ଯେତେବେଳେ ସେମାନେ ବଡ଼ ହେବେ, କଳକାରଖାନାରେ କାମ କରିବେ, ତାଙ୍କ ମଧ୍ୟରେ ଗୋଟେ ଇନହେରେଣ୍ଟ ଗୋଟେ ସେଫ୍ଟି ପ୍ରତି ସେଇ ନେଚର୍ଟା ଡେଭଲପ୍ କରିଯିବ, ଯେଉଁଟା ଗୋଟେ ସୁରକ୍ଷିତ ବାତାବରଣ କଳକାରଖାନାମାନଙ୍କରେ ସୃଷ୍ଟି ହେବ। ଏବଂ ଆମର ଯେଉଁ ପ୍ରଚେଷ୍ଟା କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱର ଯେଉଁ ପ୍ରଚେଷ୍ଟା ଅଛି ଯେ କର୍ମକ୍ଷେତ୍ରରେ ଦୁର୍ଘଟଣାକୁ ଜିରୋ କରିବା ପାଇଁ, ସେ ମୂଳ ମନ୍ତ୍ରରେ ଡେଫିନେଟଲି ଆମେ ସକ୍ସେସ୍ ହୋଇପାରିବୁ। ଏଇଥିପାଇଁ ଆମେ ଏହିସବୁ ପ୍ରୋଗ୍ରାମ ଗୁଡ଼ା ଅର୍ଗାନାଇଜ୍ କରିଛୁ। ଥ୍ୟାଙ୍କ ୟୁ। ଏତଦ୍ବ୍ୟତୀତ ପାରାଦୀପ ଅଞ୍ଚଳର ସ୍କୁଲ ଓ ଗ୍ରାମବାସୀମାନଙ୍କୁ ଏକ ସୁରକ୍ଷା ସଚେତନତା ରଥ ପରିକ୍ରମା କରାଯାଇ ଏକ ଲିଫ୍ଲେଟ୍ ମାଧ୍ୟମରେ ଜନସାଧାରଣମାନଙ୍କୁ ଏମୋନିଆ ଗ୍ୟାସ୍ ଲିକ୍ ସମୟରେ କ'ଣ କରିବା ଉଚିତ, ଏଥିରୁ କ'ଣ ସୁରକ୍ଷା ମିଳିପାରିବ ତାହା ସଚେତନ କରାଯାଇଥିଲା। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।